ଦୁର୍ଗମରେ ନାହିଁ ନାହିଁର ଗାଁ ସିନ୍ଦୁର ପାଣି। ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅବିଶପ୍ତ ଜୀବନ କାଟୁଛନ୍ତି ବନବାସୀ। ଶୁଣିବା ଲୋକଟିଏ କେହି ନାହିଁ, ଭାଗ୍ୟକୁ ଆଦରି ମାଟି କୁଡ଼ିଆ ଘରେ ବନବାସୀଙ୍କ ସଂସାର। ଏ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକ ଫଇସାଦାନୀ ପଞ୍ଚାୟତର ସିନ୍ଦୁରପାଣି ଗାଁ। ଏଠାରେ ରହୁଥିବା ଲୋକଙ୍କ ଘର ଉପରେ ଥରେ ନଜର ପକାନ୍ତୁ, ଯେଉଁଆଡ଼େ ଦେଖିବ ଖାଲି ମାଟି କୁଡ଼ିଆ ଘର। ଏଠାରେ ଆବାସ ଯୋଜନା ସତେ ଯେମିତି ସାତ ସପନ ପାଲଟିଛି। ନଳକୁ ପାଣି ବ୍ୟବହାରରେ ଆସୁନି, ତେଣୁ ଏକ ପୁରୁଣା ପରିତ୍ୟକ୍ତ କୂଅର ପାଣିରେ ମେଣ୍ଟୁଛି ଶୋଷ। ଆଜ୍ଞା, ଘର ଦୁଆର କିଛି ନାହିଁ, ଆମର ରହିବାର ଲାଗି ବି ଅସୁବିଧା ହେଇଯାଉଛେ। ତାପରେ କାଣା ହଉଛି କି ଆଜ୍ଞା, ଆମର ନେ ଫେର ଲାଇଟ୍ ଫାଇଟ୍ ବି ନାହିଁ। ତାପରେ ହଉଛି ଆଜ୍ଞା, ପ୍ୟାନ୍ ବି ଅସଲି କଥା ନାହିଁ। ତାକେ ଆମେ ଯେନ୍ଟା ଭୋଟ୍ ମାଗିଲେ ଭୋଟ୍ ଦେଉଛୁଁ, ଆରୁ ଯେନ୍ଟା ମିଟିଂ ପତ୍ର ଆସ ବେଲେ ଯାଉଛୁଁ, ଆମକୁ ତ ସେ କିଛି ଆମକେ ଶୁଣବାର ନାହିଁ। ଆମେ ତାର କଥାକେ ବାକି ଶୁଣି ପାରୁଛୁଁ, ସେ ଆମର କଥାକେ ନାଇଁ ଶୁଣବାର। ଏବେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ସିନ୍ଦୁରପାଣି ଗାଁରେ ବିଦ୍ୟୁତ ସେବା ନଥିବାରୁ ସୋଲାର ଉପରେ ନିର୍ଭର କରନ୍ତି। ସୋଲାରରୁ ଆଲୁଅ ଏବଂ ମୋବାଇଲ ଚାର୍ଜ କରୁଛନ୍ତି। ଗାଁକୁ ଆଜି ଯାଏଁ ଭଲ ରାସ୍ତାଟିଏ ହୋଇପାରିଲା ନାହିଁ, ତେଣୁ ପଞ୍ଚାୟତ ଅଫିସ ବ୍ଲକ ଅଫିସ ଯିବାକୁ ବହୁତ ହଇରାଣ ହେଉଛନ୍ତି ଲୋକେ। ସରକାର ହେଲେ ଜାଣୁଛେ କି ଚିହ୍ନୁଛେ, ତାକେ ଭୋଟ ଦେଲେନି ଆର ଯେଟା ଦେଲେନି ଡେଲି ଗାଡ଼ି କରେ ସିମ୍ କାର୍ଡ଼ ଛେଙ୍କେ ଆସୁ, କେନ୍ତା କରମୁ ଥିବା ପେନ୍ ଅସୁବିଧା ଲାଇଟ୍ ନି ଫାଇଟ୍ ନି କିଛି ନାହିଁ। ଗାଁର ସମସ୍ୟା ପ୍ରତି ପଚାରିବାରୁ ବୋଡେନ୍ ବିଡିଓ ପ୍ରିୟରଞ୍ଜନ କୁମାର କହିଛନ୍ତି ସମସ୍ୟା ପ୍ରତି ଦୃଷ୍ଟି ଦିଆଯିବ। ଆମର ଟ୍ରାଇବାଲ ବେଲ୍ଟ ଯେହେତୁ ଅଛି, ଅନେକ ଜାଗାରେ ଆମର ଛୋଟିଆ ଛୋଟିଆ ହାମଲେଟ୍ ଗୁଡ଼ାକ ଅଛି, ଯେଉଁଠିକି ସେଭଳିଆ ସମସ୍ୟା ରହିଛି। କିନ୍ତୁ ପ୍ରଶାସନର ଦୃଷ୍ଟିଗୋଚର ଯେତେବେଳେ ହେଉଛି, ବିଭିନ୍ନ ପ୍ରିଣ୍ଟ ମିଡ଼ିଆ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମେ ଯେତେବେଳେ ଜାଣୁଛୁ, ତୁରନ୍ତ ସେ ଜାଗାକୁ ଆମେ ଯାଇକରି ଲୋକଙ୍କର ମୌଳିକ ସମସ୍ୟା ଯେମିତି ତାଙ୍କୁ ପହଞ୍ଚି ପାରିବ, ସେ ଉପରେ ଆମେ ପଦକ୍ଷେପ ନେଉଛୁ। ଆଉ କେତେ ବର୍ଷ ସିନ୍ଦୁରପାଣି ଲୋକେ ଅସୁବିଧାରେ ରହିଲେ ରାଜ୍ୟ ସରକାରଙ୍କ ନିଦ ଖୋଲିବ ତାକୁ ହିଁ ଅପେକ୍ଷା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।